ଲାଇନ ନାହିଁ ବୋଲି ଆମେ ବସିଛୁ ଆଉ କେକଟା ମଣ୍ଡପ କଲଟା ଟିକେ ଭଲ ଏଇଟା ଅଭିଯୋଗ ଏତିକି ଆଡେ ଗରମ ହଉଛି ଫ୍ୟାନ ତମ ଅଭିଯୋଗଟା କଣ? ଖାଇଗଲା ଲାଇନ ପଳେଇଲା କେକ୍ କାଟିବାକୁ ହେଇଥିଲା ଯେ ହେଲେ ଲାଇନ ପଳେଇଲା ହାତରେ କାଟିଦେବୁ ଆଉ ରାତି ଯଦି ବେଶୀ କିଛି ନାହିଁ ଆମ ଇନଭର୍ଟରଟା କିଏ ଆଉ କାହାକୁ ଗୋଟେ ପଚାର ଆଉ କାହାକୁ ଆମର କ୍ୟାମେରା ଆପଣ କେମିତି ଫିଲ୍ କରୁଛନ୍ତି ଟିକେ ଠିଆ ହେଇକି ଆପଣ କଣ ଫିଲ୍ କରୁଛନ୍ତି ଟିକେ କୁହନ୍ତୁ ଆମ ଝିଅର ଗରମ ହଉଛି ଲାଇନ ନାହିଁ ଟିକେ ଫ୍ୟାନ ବ୍ୟବସ୍ଥା